ରାଜ୍ୟରେ ବିଜୁ ପକ୍କା ଘର ପ୍ରହେଳିକା, ଫୋନି କ୍ଷତିଗ୍ରସ୍ତଙ୍କୁ ମିଳିଲାନି ଘର। ତିନି ବର୍ଷ ହେବ ପାଇଖାନାରେ ବିତୁଛି ଜୀବନ। ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ପାଇଖାନାରେ ରହୁଛନ୍ତି ଗୋଟିଏ ପରିବାର। ପାଇଖାନା ଭିତରେ ଖାଇବା ଆଉ ପାଇଖାନା ଭିତରେ ପିଲାଙ୍କ ପାଠପଢ଼ା, ଛୋଟ ଛୁଆଙ୍କୁ ନେଇ କିଭଳି କଟୁଥିବ ଜୀବନ ତାହା ଆପଣ ଅନୁମାନ କରିପାରୁଥିବେ। ଏ ଦୃଶ୍ୟ ହେଉଛି ପୁରୀ ପିପିଲି ବ୍ଲକ ନାହାମଙ୍ଗ ପାଟଣା ସବର ସାହିର। ଫନି ବାତ୍ୟାରେ ଘର ଭାଙ୍ଗିଯିବା ପରେ ଭରସା ଥିଲା ରାଜ୍ୟ ସରକାର ସହାୟତା ଯୋଗାଇବେ, ହେଲେ ଫାଇଲ ଭିତରେ ଆବେଦନ ଚାପି ହୋଇଗଲା ସିନା ଏ ପରିବାରର ଦୁଃଖ କେହି ଶୁଣିଲେନି। ଘର ଖଣ୍ଡେ ପାଇଁ ବହୁବାର ସରକାରୀ ବାବୁ ଓ ରାଜନେତାଙ୍କ ନିକଟକୁ ଦୌଡ଼ିଛନ୍ତି ପ୍ରଶାନ୍ତ ପାତ୍ର, ହେଲେ ଫଳ ଶୂନ। ଫନିରୁ ଘର ଭାଙ୍ଗିଲା ଆଜ୍ଞା, ଆଉ କହିଲେ 95,000 ମିଳିବ ବୋଲି ଫଟୋ ଉଠେଇଲେ ନେଲେ ଆଜ୍ଞା, ନେଇକିରି କିଛି ବି ମିଳିଲାନି। ଯେମିତି ନ ମିଳିଲା ସରପଞ୍ଚକୁ ନିବେଦନ କଲି, ବ୍ଲକରେ ବିଡ଼ିଓଙ୍କୁ ଯାଇ କଲି, ଏପଟେ ଆମର କଲେକ୍ଟର ଅଫିସରେ କଲେକ୍ଟରକୁ ଦରଖାସ୍ତ ଦେଲି ଆଜ୍ଞା, ସେ କିଛି ଶୁଣିଲେନି ମୋ କଥା, ନ ଶୁଣିଲେ ବହୁତ ବାର ଦୌଡ଼ି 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 ଆଜିକି 3 ବର୍ଷ ହୋଇଗଲା ଆଜ୍ଞା। ମୋ କଥା ରାସନ କାର୍ଡ଼ ବି ଖଣ୍ଡେ ଆଜ୍ଞା ମୋର ନାହିଁ, କରେଇ ଦେଉନାହାନ୍ତି ମୋତେ, ବାର ବାର ଦୌଡ଼ି ଦୌଡ଼ି ମୋତେ ବହୁତ ବିରକ୍ତ ଆଜ୍ଞା ଲାଗିଲା। 3-5 ବର୍ଷ ଭଳିଆ ହୋଇଗଲାଣି, ଏମିତି ହଇରାଣରେ ଚଳୁଛୁ, ବର୍ଷା ଖରା ଖାଇକି ବାହାରେ ଚଳୁଛୁ, ଘର ଦିଆଯାଉନି, ଭୋଟ୍ ସମୟ ହେଲେ ଖାଲି ଭୋଟ୍ ଆସିକି ନେଇଯାଉଛନ୍ତି, ଆଉ ଭୋଟ୍ ସରିଗଲେ ତାଙ୍କ ବାଟରେ ସିଏ ରହୁଛନ୍ତି, ତାଙ୍କୁ ଆଉ କୌଣସି କିଛି ଦେଖାଯାଉନି, ଖାଲି ଭୋଟ୍ ଦରକାର ହେଲେ ଦୁଆରକୁ ଆସିବେ, ଭୋଟ୍ ଦେବେ, ଗଲା ତାଙ୍କ ବାଟରେ ସିଏ ରହିବେ, ଆମେ ତ ଏମିତି ହଇରାଣ ହେଉଛୁ, ତାଙ୍କର କ'ଣ ଯାଉଛି। ଗ୍ରସ୍ତଙ୍କ ପାଇଁ ରାଜ୍ୟ ସରକାର ସହାୟତା ଘୋଷଣା କରିବା ପରେ ଘର ନେଇ ଅନେକ ସ୍ୱପ୍ନ ଦେଖିଥିଲେ ପ୍ରଶାନ୍ତଙ୍କ ପରିବାର, ହେଲେ ଏବେ ମନରେ ଅସୁମାରୀ କୋହ। ସେପଟେ ଗଣମାଧ୍ୟମଠାରୁ ଏ ସମ୍ପର୍କରେ ଖବର ପାଇବା ପରେ ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବିଡିଓ। ଆକ୍ଚୁଆଲି ଅଭିଯୋଗ ତ ମୋ ପାଖକୁ ଆଗରୁ ଆସେନି, ଆପଣଙ୍କଠୁ ମୁଁ ପ୍ରଥମେ ଜାଣିଲେ, ମୁଁ ଦେଖୁଛି କ'ଣ ହେଉଛି, ମୋର ଅଫିସରଙ୍କ ଥ୍ରୁରେ ମୁଁ ତାଙ୍କର ତଦନ୍ତ କରୁଛି, ଯଦି ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ ଅଣ୍ଡରେ ତାକୁ ଆମେ ଇନକ୍ଲୁଡ଼୍ କରିପାରିବା, ଆମେ ଡେଫିନେଟଲି ତାଙ୍କୁ କରିବୁ, ଆଉ ଆଗାମୀ ଦିନରେ ଯଦି ରାସନ କାର୍ଡ଼ ଯୋଗ୍ୟ ସେ ହେଇଥିବେ ନିହାତି ଆମେ ତାଙ୍କୁ ରାସନ କାର୍ଡ଼ ଦେବୁ। ପ୍ରଶାନ୍ତଙ୍କ ପରିବାରକୁ ଦେଖିଲେ ରାଜ୍ୟରେ ଗରିବଙ୍କ ପ୍ରତି ସରକାରୀ ବାବୁଙ୍କ ଅବହେଳା ଓ ରାଜନେତାଙ୍କ ଅଣଦେଖା ଜଳ ଜଳ ହୋଇ ବାରି ହୋଇପଡ଼ୁଛି। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ ନ୍ୟୁଜ।